ସାହି ମାନେ ଭାଇ ଆଉ ଟିକେ ଜୋରେ ଆମ ସାହି ମାନେ ଆମ ସାହି ମାନେ Thank you.
ଭାଇ ହନୁମାନ ଲାଗିଲେ ତ ତଳ ସାହି ଟଙ୍କା ସବୁ ହନୁମାନ ଟଙ୍କା ସବୁ ହନୁମାନ ଲାଗିଲେ କି ନା ଭାଇ ଭାଇ ହନୁମାନଙ୍କ ଭକ୍ତ ଟିକେ ହାତ ଉପରକୁ ଭାଇ ଏ ଭାଇ ପ୍ରଥମ ଲୋକଙ୍କ ହାତ ଉଠିଲେନି ଭାଇ ହାତ ଉପରକୁ ଭାଇ କଣ ଭାଇ ସାଇନ୍ ଥ୍ରୀ ଡି ଆଜି ଆଇଛି ଭାଇ ଆର ବର୍ଷ ଦେଖା ହବ ଭାଇ ଟିକେ ହାତ ଉପରକୁ ଭାଇ ଆସୁଛି ତଳ ସାଇ ମେଡ ଆସୁଛି।